भाई मैंने आज आम जाऊँ गोटे दुस्साहसिक कार्य करने को शोला अमिय मत सॉरी सॉरी बीपी होटा अमिय मत नहीं जाऊँ जंगल को देखो जंगल आगुरी आम थे भालू भेट होती भालू भेट होती आडभेचर आज जब भेट हेलो अमिय को तो भालू को देकी आस डेई पड़ी तू डे मुझे डेबी तू बाहर तू डेबू नो नो क्या साक्रिफाइस करी तू तो बाहर जाए अरे गोटे रास्ता पड़ी से तो बाट बना देखु जंगल एठू आरंभ है अरे एथर फ्रंट कैमरा पर आउ बैक कैमरा होनी कर दो बैक कैमरा कर फ्रंट रे केते मुह देखेबू बैक को आई ब्लॉग ऑन कर आउट आज एक दुस्साहसिक कार्य करिया जाऊ तू कौन करिया देखो अणा कथा आई रास्ता जड़ पड़ी स्टार्ट मारिया दिखा एटा रोड नुहे हम भटक चुके हैं नहीं स्टार्टिंग रे अब आधी रास्ताटा मिल जाऊ सेम फीलिंग आउछ रे दिन होलिया तीर मरा है तो देख बिल्कुल तीर सेम फीलिंग आउछ अरे आमे आमे खोजिथिले दिन तीर मरा हैतला आरो सिंबल हैतला मो भाई ए दिन जेंति भालू बैठे सेम फीलिंग आउछ आज इगरे चाउमिन खाइ के तो लास्टी होलो चला एंती रास्ता मिल जियो अरे यही रोड रे ही आमे जाइथिले एला एडा पानी रोडटा एडा पेपड़ा पानी खसे एटा रोड नहीं कौन देखिबू कौन हे पत्थर ऊपर मुझे बसी थी अरे आमे सब भूल पटे जाऊचे एपटे नुहे रोड भालू दिन बाँ पटे भेट छोईथिला बाया को फोन कर ट्राई करते दिन बोधे बाई ना जाइए से कह मुझे जानी रास्ता आम चिन्नू भी फोन करते चिन्नू को फोन कर अरे से कहे सब डाहाण कि कौन माने डाहाण डाहाण कर बाँ को आम अधिक ध्यान देते अरे आरो जो लगी आरो डला रे येलो कलर पाई तो मिल गया अरे मो गोड़ मुड़ी जाऊँ जीवन में सब कर भाया चौदह सांग करनी साला जंगल बुलाऊ जानी मजा है डर बचले भल लगे देख टोटल रास्ता एटा डाहाण को रास्ता ऊपर को जा नहीं राइट उधर से डाहाण अरे इतने भलो से रेगुलर पंप चालू छनी लोक हाँ एटा रेगुलर पाथ पंप माने एठी पत्थरटे पड़ीनी ना किए तो जाऊे एपटे एटा एटा नहीं सब तो हमको लगुच लोक जाऊना क्या मिल जाऊ ये सियोर जे जो पटे मनीष जाऊा रास्ता अच्छी भालू से आसबनी मुझे कन्फिडेन्स सरपंच जाए पलाए कारण जानते मनीष चला रास्ता भालू आस मन रखता है रूलटा तुमको देखते डर चल देखिए रास्ता जो पड़ते जाए पर आमको सियाड़े जीवार थो कड़े डाहाण पट को नाम डाहाण कि पत्थर बाँ को कड़े पड़ी रास्ता कि यहीपटे उठिक आसुथे ना कौन एमती बुली बुली जीव ना कौन
ନାଇଁ କେବେ ବି ନୁହଁ। ଆମେ ଏଇଟା ସେଇ ରାସ୍ତାରେ ଯାଉନି। ଏଇଠି ଗୁମ୍ଫାଟା ଦେଖିଥିଲେ ଆମେ, କୋଉ ଗୁମ୍ଫା ପାଇଁ? ଭାଲୁ ଗୁମ୍ଫା। ଯାବି ହଁ ଭାଲୁ ଶୋଇଥିଲେ ଏଇ ପଥର ଏପଟେ ଲାଗୁଛି। ଏଇ ଗଛ ମୂଳେ ଶୋଇଥିଲା ନା? ହଁ ଏଇଟା ଦେଖ, ପୁରୁଣା ମେମୋରି ପୁରା ତାଜା ହେଇଯାଉଛି। ପୁରା ଏଇଠି ଲିଟରାଲି ଶୁଅନ୍ତି ସେ। ଏଇଠି ଖୋଳିଥିଲା, କୋଉଠି? ଏଇଠି ଖୋଳିଥିଲା, ଏବେ ବି ଖୋଳିଛି ଦେଖୁନୁ। ଦେଖିବୁ ତାହେଲେ ରାସ୍ତାଟା ନୁହେଁ, ଏପଟେ ଗୋଟେ ବି ରାସ୍ତା ପଡ଼ିଛି। ଏରା ଜଙ୍ଗଲକୁ ଆଉଥିବା ଲୋକ ରେଗୁଲାର। ଏଇପଟେ ଆମେ ଉଠିଥିଲ ବୋଧେ, କାହାକୁ ପଚାରେ କିଏ ଜାଣିଥିବ। ହଁ ମାରିଦେଲା, ମୁଁ ରାସ୍ତା ଜାଣିଛି ଆଗରେ। ଦେଖିବୁ ରିସେଣ୍ଟ ଖୋଳିଛି ଭାଲୁ। ଚଳା ମୁଁ ହ୍ୟାଲୋ, ମୁଁ ବାହାରେ ଅଛି। କୋଉଠି ଖୋଳିଯିବେ? କିନ୍ତୁ ରିସେଣ୍ଟ ଖୋଳିନି, 2 ଦିନ ତଳେ ଖୋଳି। ନା ହେରାନି, ଆବେ ଏଇଠି ଶୋଇଥିଲା ଗଛ ମୂଳେ। ଏ ଗଛ ମୂଳେ ନୁହଁ। ହ୍ୟାଲୋ, ଆରେ ବୁଆ ଯୋଉ ରାସ୍ତାଟା ତୁ ଜାଣିଛୁ ପା? ସବୁ ଗଛ ପଛ ଲାଗିଛି, ଆମ୍ବ ଗଛ ପଛ। ଏଇଟା ତ ରାସ୍ତା ନା ଆଜ୍ଞା ଏମିତି ସିଧା ଯିବ ଭାରି, ସେଠି ଗୋଟେ ବଡ଼ ଗଛଟେ ଅଛି ପଡ଼ିବ। ଆଜ୍ଞା ଏଇ ଘଣ୍ଟା ସିଧା ଆଜ୍ଞା ସେଠି ଗଛଟା ପଡ଼ିବ, ଗଛରୁ ସିଧା ଯିବ। ପୁଣି ସେଟା ସିଧା ବାଁକୁ ଡାହାଣ କୁଆଡ଼େ ଯିବନି, ବାଟ ଯାକ ଦେଖିବ। ହଉ ହଉ ସିଧା ସିଧା ଖାଲି ଚାଲିବ। ଆଜ୍ଞା ଆଜ୍ଞା ଧନ୍ୟବାଦ ଆଜ୍ଞା। ମୁଁ କହୁଥିଲି ଆଙ୍କ ନମ୍ବରଟା ଆଣି ଆଙ୍କୁ ଫୋନ୍ କରିବି। ଏଇ ମୋ ସାଇଡ଼ରୁ ଉଠବେ, ମୋ ବ୍ଲଗ ହେଉଛି। ସୋ ଏଇଆ ପାହାଡ଼ ଆଡ଼େ ରିଙ୍କୁ ମୁଁ ଚଢ଼ିବୁ ତୁ ସେଠି ଶୋମ ଡରୁ କରା ଶଳା ମାଇକିଆ ଶଳା। ତୋ ବାପା ତ ଭୋରୁ ଭୋରୁ ବୁଲିଲେଣି, ତୁ ଏଇନା ଉଠିକି ଯା। ହଉ ଛାଡ଼, ମୁଁ ଡିଷ୍ଟର୍ବ କରିନି, ରହୁଛି। ଆମ ଲୋକେସନ୍ ଦେଖୁଥିବେ, କୋଉଠି ହଜି ହୁଜା ଗଲେ ଆସିବୁ। ହଉ ଆରେ ଭାଇକୁ ଲାଇଭ୍ ଲୋକେସନ୍ ପଠେଇଦବା। ହଁ ଭାଇ, ଭାଇ ଯୋଉ ତଳୁ କନାରେ ପଡ଼ିବ, ଏଇ କମଳା ଫମଳା ଫାଟିଯିବ। କ'ଣ କରୁଛୁ ତୁ ଏଟାକୁ? ଆରେ ଆମେ ସେଲ୍ଫି ଷ୍ଟିକ୍ କରିଦେଲୁ। ହଁ, ସେ ଗୋଟେ ଯୁଗାଡ଼ କରିକି ସେଲ୍ଫି ଷ୍ଟିକ୍ କରାହେଲା। କଥା ହେବନି, ଏନର୍ଜି ବଞ୍ଚେ। କ'ଣ ଗୋଟେ ବଡ଼ ଗଛ ଆସିବ, ସେଠୁ କ'ଣ କହିଲେ? ସିଧା 2ଟା ରାସ୍ତା ପଡ଼ୁଛି, ଏଇ ବାଁ କଟା। ଆର୍ ୟୁ ସୁଅର୍? I am not sure. ତୁ କିନ୍ତୁ ମୋ ରାଡାରରେ ଆସିନୁ ଭାଇ, ଭାଲୁ ଆସିଲେ ମୁଁ ତା ଆଗକୁ ଡେଇଁ ପଡ଼ିଲି। ଧ ଟିକେ ସେଲ୍ଫି ଷ୍ଟିକ୍ ମୋ ଭିଡ଼ିଓ କର। ଗଳି ଗୁଡ଼ା ପଇଲେ ଭାଇ ମତେ ଡର ଲାଗିବ। ୟା ବ୍ରୋ ମ୍ୟାପିଂ କରିଦେବା, ଏଟାକୁ ଲୋକେସନ୍ ଦେଇଦେବା। ଇୟୋ ନହେଲେ ସେମିତି କେମିତି ହବ? ହଁ, ଅମିୟ ପଡ଼ିଯିବ ତଳକୁ। ନାଇଁ, ମୁଁ ତ ସାଇଡ୍ କରିଥିଲି, ତ ଆଗକୁ ଯିବ। ଏତେ ତୀକ୍ଷ୍ଣ କ'ଣ ରାସ୍ତା? ତ ମୋ ଚପଲ ଖସୁଛି। ମତେ କାଇଁ ଡାଉଟ୍ ଲାଗୁଛି। ସେଇଟା ଦେଖ ଆରୋ,
ହେରା ତୀର ଚିହ୍ନ ଅଛି ପୁରା ଆଗରେ ଦେଖାଯାଉଛି। ହଁ କୋଉଟା ମତେ ଦେଖାଟି। ହଁ ରାସ୍ତା ଜାଗର ଭଲ ଥିଲା। ତାହେଲେ ଆମେ ସଠିକ ରାସ୍ତାରେ। ଏଇଟା ମୋ ଗୋଡ଼ ଖସି ମତେ ଲାଗୁଛି ମୁଁ ଚପଲ ଖୋଲିକି ଚାଲିବା ଦରକାର। रम्य तू मो वीडियो कर मु ब्लॉगर ना तू ब्लॉगर सेल्फी कर दूँ। देखो इना को दाई ना नहीं। हाँ हाँ ना हाँ। कौन बड़ पत्थर रखुआ हाँ थोड़ा चप्पल सेल्फी स्टिक मोबाइल गली पड़ा हो हाँ खाई जाऊँ तो रही आहरी ऊपर अच्छी ना नाई नाई एटा नु चून ऊपर मरा है कहीं चून जाबे सेटा मो वीडियो करियार नहीं रास्ता के डाल पके बंद कर कौन रास्ता टॉप देखा रास्ता खोजे अरे कैमरा दो जल्दी कैमरा धरी मो वीडियो कर तो वीडियो कौन करिया कौन है मो ये जमी पड़ोनी हाँ तो किए करा आम घर देखा कि
ତମ ଘର ଦେଖିଛ ରାସ୍ତାଟା ଖୋଜବେ ଚାଲ ହଳଦିଆ ଚିହ୍ନ ସେତିକି ତ ରାସ୍ତା ଆଉ ଏଇଠି ମେଡିଟେସନ କରିବା ଦେଖିଲେ ବାଁ ପଟେ ରାସ୍ତାଟା କି ଡାଳ ପଡ଼ିଥିଲା ଗଲୁ ବାଁକୁ ନହେଲେ ମୁଁ ନହେଲେ ଧମୁ ବାଁକୁ ବାଁ ପଟେ ରାସ୍ତାଟା ହଁ ଆମେ ଉପରକୁ ଚଢ଼ିଆ ହେଲେ ବେକାରଟାରେ ବେକାର କ'ଣ ରାସ୍ତା ଏଠି ଡାଳ ପଡ଼ିଛି ଚାଲ ଏଠୁ ବାଁକୁ କାଟି ମୋବାଇଲ ପଡ଼ିଯିବ ରେ ପଡ଼ିଲେ ଆଇଫୋନ୍ ଏଇଟା ଆଗରୁ ଛାଡ଼ିଥିଲା ଆମେ ଆସି ଅଧା ବାଟରେ ପହଞ୍ଚିଗଲୁ ବହୁତ କଷ୍ଟ ଝାଳ ନାଳ ହେଇଗଲାଣି କଷ୍ଟ ନାହିଁ ମିଳିଗଲେ ମୋତେ ତ ନାହିଁ କିନ୍ତୁ ରାସ୍ତାଟା ମିଳିବ ହେଇଲୁ ତୁ ଏଠି ଆମ ରାସ୍ତାଟା ଦେଖିବି ଖାଲି ବାଇଟା ଆମ ନଲା ତୁ ଥା ଏଠି ହଁ ହଁ ହାଁ କୁଆଡ଼େ ସିଆଡ଼େ ତୀର କୁଆଡ଼େ ଏଇଟା ଦେଖିଲୁ ଏଇଟା ଏଇଟା ହେଇଟା କ'ଣ ସେଇଟା ଗୋଟେ ବାଟରେ ଦେଖାଯାଉଛି ନାଇଁ ତ ଆର୍ ୟୁ ସିଓର ଶଳା ସେଇଟା ଥିଲା କିନ୍ତୁ ଆମେ ରାସ୍ତା ଦେଖି କ'ଣ ଲାଭ ଷ୍ଟ୍ରଗଲରେ ଯାଉଛି କ୍ୟାମେରା ଏମିତି କ'ଣ ମରୁଛୁ ଆରେ ଏଇଟା ୟୁଟ୍ୟୁବ ଦେଖୁନୁ କି नो हाँ नो अरे ये कौन सा कैमरा मार आई एम नॉट प्रोफेशनल ये कैमरा एंते तू पूरा कला देखा छ ये मु हां এটা দেখি তুই পড়ছিস না আগুর ଗୋଟେ ଭଲ ରାସ୍ତା ଥିଲା আরে সে ଏପଟେ ସବୁବେଳେ ଆସୁଛନ୍ତି ହଁ ଆଉ ତୀର କାଇଁ କୋଉଟା ତୁ ଆଡି ଧରୁଛୁ ନା ସିଧା ଧରୁଛୁ ଫୋନଟାକୁ ସିଧା ଫୋନଟା ତ ହାତରେ ଏମିତି ରହିବ ହଲୁଛି କ'ଣ ପାଇଁ ଚାଲୁନୁ ଶଳା ଅଧାରେ ପହଞ୍ଚି ଆମେ ଭାବୁଥିଲେ ଟପ୍ରେ ହେଇଗଲା ଦେଖିକି ଭାଇ ଡିଷ୍ଟାନ୍ସ ବେଶୀ କରନି କି ଆଟାକ୍ କଲେ ମୋତେ ତୋ ପାଖକୁ ଯିବାକୁ ଟାଇମ୍ ଲାଗିବ एक थोड़ा मोटे थे भैया कहाँ पे थोड़ा झाड़ू करी बहुत इधर पौज नहीं आगे जाऊँ भाई मत तीर मूलर देखा जाऊनी से तो देखिले आ तू आगे जा मत तीर देखा जाऊनी चल मैं ये रास्ता तो तीर देखुच आ तू ये कौन देखू मुझे जोड़े साप शुई मन जोड़े साप बाहर ताको देखेबी बोली ଯାତ୍ରାବାଟି ଏ ମଶା ଏତେ ଉପରେ ଅଛନ୍ତି ବେ ହଁ ହଁ ମଚା ଦେଆ କ'ଣ କହିବ ଏହା କହିବ ପୁରା ପ୍ରପର ମଶା ମଶା ମଚା ମଶା କୋନା ପୁରା ଲମ୍ବି ଗଣି ମଶା ଆରେ ଯଦି କିଲେ ପଥରଟା ପ୍ଲେଟ୍ ପଥର ପଥରଟା ପୁରା ପ୍ଲେଟ୍ ଭଳିଆ ଛାଡ଼ିଛି ଇ what the hell ଚପଲ ପଡ଼ିଗଲି
ଆଉ ଅଳ୍ପ ଧଳା ଚୂନ ବୋଧେ ଦେଖାଯାଉଛି ଏଠି। ଏଇଟା ହଁ ସବୁ ଖାଲି ହେଇଟା ହେଇଟା ହଉ। ଏଇଟା ଦେଖେ ଧଳା ଦେଖାଯାଉଛି। ଆରେ ମୁଁ ଇଂଲିଶ ଗୀତ ଡାଉନଲୋଡ଼ କରି ଆଣିଥିଲି ଶୁଣିକି ଗଲାବେଳେ ବଜେଇ ଯିବି ତ ଡରରେ ବଜଉନି। ଅଳ୍ପ ସେଟା ଘରେ କହିବୁନି ମୁଁ ଆଣିଛି। ଗୋଟେ ଅହିରାଜ ଦେଖିବି ବୋଲି ଅନେଇଛି। ରିଙ୍କୁ ଇଜ ଅନ୍ another way। ଚାଲ ବଡ଼ ବଡ଼ ପଥର ଦେଖିଲୁ। ମୋ ଗୋଡ଼ ଖସୁଛି। ମୁଁ ହାଇକିଂ ମୁଡ଼ରେ ଆସିନଥିଲି। ବହୁତ ବାହାରେ ଅଛି। ଏଇଟା ଗୁମ୍ଫାଟା ବୋଧେ? କି ଗୁମ୍ଫା? ମଣିଷ ଗୁମ୍ଫା। ଏଇଟା ପୂଜା ଗୁମ୍ଫା ନୁହଁ। ସେ ପଥର ପଥର ଡାହାଣକୁ ଯିବା। ଏଇଟା ମଣିଷ ଗୁମ୍ଫା ନିହାତି। ହାଁ ମଣିଷ ଗୁମ୍ଫା। ଭାଲୁ ଗୁମ୍ଫା କ'ଣ ପାଇଁ ନଥିବ? ଦେଖୁ ନା ଏଇପଟେ ଯିବା ପାର କି ନା ସେ ଡାହାଣରେ ଅଛି। ଆଉ ଏଇଠି ଦେଖା ପଥରଟା। ଚଢ଼ିକା ଦେଲେ ମୋତେ ମୋ କ୍ୟାମେରାଟା ତତେ ଦେଇ ହବନି। ଦଉନୁ। ଏଇଠୁ ରାସ୍ତାଟା ଦେଖା କେତେ ଦୂର। କ'ଣ ରାସ୍ତାଟା? ଆମକୁ ଯିବାକୁ ପଡ଼େ ସେମିତି। ସିଆଡ଼େ ଯାଇ କରିବୁ କ'ଣ? ସେଇଠି ମନ୍ଦିରଟା ସେ ଯେଉଁ ଧଳା ଗଛ ଦେଖାଉନି ତା ଏପଟ ପଥରଟା। ଆମେ ପହଞ୍ଚିଲେ ତ ଆଉ କ'ଣ ଯିବା? ଶଳା କେଉଁଠି ପହଞ୍ଚିଛୁ? ଗୁମ୍ଫା କାହିଁ ଦେଖିଛୁ? ଏଇଟା କ'ଣ ମଣିଷ ଗୁମ୍ଫା ନା କ'ଣ ଗୁମ୍ଫା? ଏଇଟା ଗୋଟେ ଭାଲୁ ଫାଲୁ କି କ'ଣ ଝାଡ଼ୁ କରି ରହୁଛ କି ବାବାଟେ ରହିଥିବ ରାତିରେ। ଯେ ଆଜି ପର୍ଯ୍ୟନ୍ତ ଏମିତି ଲିପିଲା ଭଳିଆ ଜଣା ଅଛି। ମୁଁ ଆସିବି। କ୍ୟାମେରା ବନ୍ଦ କରି ଆରେ ଗୋଟେ ହାତରେ ଆସିଲା। ତୁ ଧର ମୋ ଭିଡ଼ିଓ କର ମୁଁ ଚଢ଼ିବି। ଭାଇ ତୁ କ'ଣ ଏମିତି ହଉଛୁ? ନେ ଦେଖ ଏଇଠୁ ଦେଖିଛ ଗୋଟେ ଭଲ ଜିନିଷ। ଏଇଠୁ ଆରପଟ ଦେଖାଉଛି ଧଳା। ମୋର ଆରପଟ ଦେଖାଯାଆନ୍ତିନି କି? ଏମିତି ଆରପଟ ଏମିତି ଦେଖାଯାଉଛି ଆରପଟ ଦେଖୁନୁ। ମୁଁ ଆଉ ଯିବିନି ତୋ ପାଖକୁ। ତୁ ମୋବାଇଲ ରଖିକା। ଭାଇ ଭାରି ଭୟାନକ ରାସ୍ତା। ଏକା ନିଶ୍ୱାସ ମୁଁ ପଳେଇ ଆଇବି। ଗୋଟେ ହାତରେ ଆସେନି। ଭୟଙ୍କର ଜାଗା ଭାଇ। ଦେଖିବେ ଏଟା ବି ଗୋଟେ ଗୁମ୍ଫା। ଏଟା କିଏ ଭାଲୁ ଫାଲୁ ଯାଉଛନ୍ତି ଜାଣିଛୁ? ତତେ ମୁଁ ସେଇଆ କହୁଛି। ତୁ ମଣିଷ ଗୁମ୍ଫାରେ କ'ଣ କରିବୁ? ହେଇଥାଇପାରେ ଭାଲୁ ଏଠି ଥିବେ। ପିଲା ନଉଟି ଗଲା। ଆରେ ଏଇଟା ପୂଜା ଗୁମ୍ଫା। ଜଲ୍ଦି ଆ। ନାଇଁ ଆଉ ଯାଆନି। ଶଳା ଆସୁନୁ। ଆରେ ଯିବା କଥା ନୁହେଁ। ତୁ ଆସୁନୁ। ଠାକୁରଙ୍କର ମୂର୍ତ୍ତି ଆଜି ଟିକେ ନଥାଏ। ତୁ ଜାଣିଛୁ ଭାରି। ମୁଁ ଜାଣିଛି। ନାଇଁ ନା ଠାକୁର ଆଗରେ ତ ସବୁ ସମାନ। ହଁ ସବୁ ସମାନ କେମିତି? ଆରେ ଅଛି। ବାକ୍। ଆରେ ମୁଁ କହିବା ଯଦି ମଣିଷ ନିଶ୍ଚୟ କାଲି ଭାଗ ହେଇଯାଇଛି ଅଲଗା ଆମେ ଅଲଗା। ଏଇଟା ଗୁମ୍ଫାଟା। ଏ ଦୂରରୁ କ୍ୟାମେରା ଦେଖିବ। ମାଙ୍କ ଗୁମ୍ଫା। ସାତ ଭଉଣୀ ଏଠି ରହୁଥିଲା। ଆସୁନୁ। କ୍ୟାମେରା ଧରିଛୁ। ମୋ ଗୋଡ଼ ଖସୁଛି ଜାଣିଲୁ।
ତୋର ମୂର୍ତ୍ତିକା ନଥିଲେ ଭଲ ହେଇଥାନ୍ତା ଭିତରୁ ଦେଖି ଏ କ୍ୟାମେରା ଯା ଭିତରୁ ନାଇଁ ବେ ମୁଁ ଏଇ ଆଗରୁ ଅଛି ଦେ ନାଇଁ ଦଉନୁ ଯାନି ଖାଲି କେତେ ଗହିରଟା ମୁଁ ଦେଖିଲି ଯାନି ତ ମନା କରୁଛି ରିକୁ ହଁ ପୁରା ଷ୍ଟେୟାର ବନିଛି ଭିତରକୁ ଆଉ ଦେଖିବୁ ପୁରା ପାହାଚ ବନିଛି ପାହାଚ କୁଆଡ଼େ ଯାଉଥିବ ଜୁମ୍ କରି ଦେଖା ଡାହାଣକୁ ବାଁ ପଟେ ଦେଖାଯିବ ଦେଖୁଛୁ ଷ୍ଟେୟାର ପୁରା ଦେଖିଯାଉଛି ଜୁମ୍ କର ରହମ ସେ ବଡ଼ ପାହାଡ଼କୁ ଯାଉଛି ପଥରଟା ଯାଉଛି ଯୋଉଠି ଭିଉ ଦେଖାଯିବ ତୁ ଚାଲ ଭିତରକୁ ଯା ଏ ତୀର ମରାଇ ଚପଲ ମନା ଅଛି ଭାଇକି ଦେଖାଯାଉଛି ମୁଁ ଆରପଟ ଭିଉଟା ଟିକେ ଦେଖିବାକୁ ଚାହୁଁଛି ଏଠି ବାରା ପଡ଼ୁଛି ମୁଁ ତୋତେ କହୁଥିଲି ତା ଘରେ ଗୋଟେ ପଶିକିନା ଗଲା ଏରା ଚୂନ ମରା ହେଇନି ଏରା ପଥର ହିଁ ଦେଖା ହଉଛି ତଳୁ ତୁ କ'ଣ ହଉଛୁ ପଥରଟା ଚୂନ ମରା ହେଇଛି ମୁଁ ଏରା ଚୂନ ମରା ହେଇଛି ବୋଧେ ନାଇଁ ଚୂନ କିନ୍ତୁ ଗୋଟେ ହେଇକରେ ମରା ହେଇଛି ଡାହାଣ ପଟ ଫାଇନାଲି ଆମେ ପହଞ୍ଚିଗଲୁ ଭୁଆଶୁଣୀ ଉପରେ ମୋତେ ଦେଖାବେ ନଣ୍ଡା ମୁଣ୍ଡିଆକୁ ଦେଖେଇବି ନିଜ ମୁହଁ ତ ସେ କିନ୍ତୁ ଚୂନ ମାଇଲେ ଦୌଡ଼ିରେ ସତରେ ତ ଢାଳି ଦେଲେ ଏଇଠୁ ପାର ହେଇ ପାରୁନି ମା ଲେଖାଇଛି ବୋଲି କୋଉ ବାଟେ କି ଏଇଠିକି ବୋଧେ ଯିବ ନା ଆମେ ନା ଏଇଟାରେ ବାହାରିଥିଲୁ ଏମିତି ଚଢ଼ିଥିଲୁ ଏଇଠି ବାହାରିଥିଲୁ ଏମିତି ପଥରଟା ପଡ଼ିଥିଲା ଆମେ ସେଇଠୁ ବାଁକୁ ଗଲୁ ଏଇଟା ସେଇ ୱାଲ୍ ଭଳିଆ ପଥର ଯିବା ଆରେ ଏଇଟା ବଟ ବର ଗଛ ହଉ ଚାଲ ଯା ଆମେ ଏବେ ତଳକୁ ଯାଉଛୁ ଭୁଆଶୁଣୀରୁ ଭାରି କଷ୍ଟ ବାଟ ଭାରି କଷ୍ଟ ଭାରି କଷ୍ଟ ବାଟ ସେଠି ଆମ ନାଁ ଲେଖା ହେଇଛି ସେ ପଥରରେ ଦେଖେଇ ଦେବୁ ଚଢ଼ିକି ଲେଖା ହେଇଛି ମୁଁ ତମକୁ ଦେଖାଉଛି ମୋର ଭଲସେ ଲେଖା ହେଇଛି ତୋର ଲେଖା ହେଇନି ଏଇଟା ଲେଖା ହେଇଛି ରିଙ୍କୁ ଏଇଟା ଲେଖା ହେଇଛି ଅମିୟ ଅମିୟ ଲେଖି ହେଲାନି ଅମି ଲେଖା ହେଇଛି ହଁ ଏଇଟା ଗୋଟେ ଲେଖା ହେଇଛି ରିଙ୍କୁ ଏତେ ଆଉ ଉପରକୁ ଚଢ଼ି ହେବନି ଏଇଟା ଓମ୍ ଅମିୟ ଏବେ ଆମେ ତଳକୁ ଯାଉଛୁ ଧୀରେ ଧୀରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବଢ଼ିଆ ବୁଲା ହେଇଗଲା ଖାଲି ଆମର ଟିକେ ଅସୁବିଧା ହେଇଛି ବୋଲି ଆମେ ଟିକେ ଅଧିକ ଏକ୍ସପ୍ଲୋର କରିପାରିଲୁନି ରେଷ୍ଟ୍ରିକ୍ଟେଡ଼ରେ ରହିବାକୁ ପଡ଼ିଲା ଆମକୁ ନହେଲେ ଆମେ ଫାଡ଼ି ଦେଇଥାନ୍ତୁ ୟେସ୍
गो विथ फ्लो भांगू ना कौन ग्राविटी फायदा उठा ना एते फायदा मोर दरकार नहीं एनर्जी सरियो सुनो सारी अप है इधर रास्ता तो हाँ तीर देखिबो कि एटा देखे एडू याडे हैं हमें मोदी मो आर चपल पिंधिक आई था मु गोप तल पहुँच सारती हाँ भल चार करना देखुन छोटा छोटा भाया डेऊँची चप्पल बाहर के तोर बाहर की आउछ माने मोर कोन आइला बेले आगे के आउथली आइला बेले मोर एमिति खसी जाउथला ना बुझी पारछ कि नहीं मार्क रखो हम इधर पहुंची कोथले पसी गलो हाँ अमिया तू थोड़ा पढ़ मु वीडियो करी छाड़ी लोक देखिए हसबे हम एटा तो किछो देख दू हम एटा रे पहुंची मोर व्यू दरकार मोर व्यू तो थंबनेल पे मु पड़ी भी नीचे चा अमिया पड़ी गले रास्ता रे जो मोबाइल टा मुंडी के मोबाइल रे वीडियो गीत सुनी सुनी जी रोर ए छोड़ा काटी पेरी मो फेवरेट सिंगर खाली से लिखी बोली अनुच्छद कौन लिखी अनुगछटी भव ये से मो फेवरेट है ना ये भल लोक डाउन टू अर्थ बहुत डाउन कर से स्टेज को डाकी दब लोक को Down floating like a butterfly, stinging like a bee. I earned my stripes. I went from 0 to my own hero. You held me down, but I got up. Already brushing off the dust. You hear my voice, you hear that sound. Like thunder gonna shake the ground. You held me down, but I got up. Get ready, 'cause I've had enough. I see it all, I see it now. I got the eye of the tiger, dancing through the fire. 'Cause I am a champion, and you're gonna hear me roar. Louder than a lion, 'cause कौन पकड़ा I'm a champion. मोबाइल पकड़ा हम साउंड के नगन के नो नो से रोर नु I got the eye of the tiger. तो सेल्फी स्टिक मिलगला एटा नु यह मोर सेल्फी स्टिक नुह तू तो सेल्फी स्टिक टा पई कवर टा को सैक्रिफाइस कर देलो ना
ବେଲ ଗଛ ବେ ବେଲ ଗଛ ପାଟିରେ ପୁରେଇଦେବା କ'ଣ ପାଇଁ? ଗୋଟେ ମୁଖବାସ। હવે ରୋଷେଇ ହେଉଛି ହୁଏ ଘରକୁ ଯାଉନାହାନ୍ତି ଆଉ? ଘରକୁ ଏବେ ଯାଉଛି ଆଜି ରାତି ଏଇଟା କବାଟ ଲାଗିନି ବୋଲି କବାଟ ଲାଗିଲେ ରହିବି ଆଗରୁ ଉପରେ ବାବା ରହୁଥିଲେ ଆମେ ତ ଯାଇଥିଲୁ ଦେଖିଥିଲୁ ପୁରା ଉପରେ ହଁ ଧୁନି ଜଳେ ହୁଁ ଫ୍ୟାନ୍ ତଳକୁ ତ ଏଇ ବରମୂଳ ଯୋଉ ଥିଲା ଅଫିସ ସବୁ ଭାଙ୍ଗିଦେଲା ରାସ୍ତା ପାଇଁ ନାଇଁ ଆଉ ଏଇଟା ବରଗଛଟା ଭାଙ୍ଗିଗଲା ଭାଙ୍ଗିଗଲା ସେଇଠି ଗୋଟେ ଭଉଣୀ ଥିଲା ଯାଇଛି ଏ ସପ୍ତାହରେ ଏମିତି ମା ପଳେଇଲେ ସବୁ କ'ଣ ପାଇଁ ଗଲେ ଆରେ ସେ ଦେହୁରୀ ଯେତେବେଳେ ପୂଜା କରୁଥିଲା ଆଗରୁ ଆଜ୍ଞା ଏଇ ରାମିଆଳ ଆରପଟୁ ଗୋଟେ ମାଣିତିରି ଗୋଟେ ଗାଁ ଅଛି ହଁ ସେଠି ଗୋଟେ ଦେହୁରୀ ସ୍ୱପ୍ନ ହେଇଥିଲା ଯେ ସେ ମାଆଙ୍କୁ ଆସିକିରି ଏଠି ପୂଜା କରିବ ବୋଲିକିରି ତାକୁ ହେଇଥିଲା ଯେ ସିଏ ପୂଜା କରି ଆସେ ନଦୀ ପାର ହେଇକିରି ଯାଏ ପାହାଡ଼ ଉପରକୁ ପୂଜା କରେ ଗୁମ୍ଫା ଭିତରେ ପଥର ଦୁଇପଟେ ଅଛି ଗୁମ୍ଫା ଭିତରେ ମାଆଙ୍କୁ ପୂଜା କରେ ସେଦିନ ତା ବୋହୂକୁ ଧରିକିରି ସେ ଆସିଥିଲା ପୂଜା ପାଠ ସାରିକିରି ଯେତେବେଳେ ମାନେ ଗୋଟେ ଦିନ ଆସିଥିଲେ ହଁ ହଁ ସେ ନାଇଁ ସେ ସବୁବେଳେ ଆସନ୍ତି ବୋହୂ ଶାଶୁ ଆସନ୍ତି ତା ସ୍ତ୍ରୀକି ବି ଧରିକିରି ଆସେ ଏମିତି ଆସନ୍ତି ଜଣେ ସ୍ତ୍ରୀ ଜଣେ ଧରିକିରି ପୂଜା ପାଚା କରନ୍ତି ସେତେବେଳେ ତ ବହୁତ ନଟି ଥିଲା ନା ଭାଲୁ ଜଙ୍ଗଲ ଥିଲା କେହି ଲୋକ ବି ଆସନ୍ତିନି ଉପରକୁ ଯାଆନ୍ତି ସେ ଗୁମ୍ଫାରେ ପୂଜା କରେ ଆଜ୍ଞା ଯୋଉଠୁ ପଥର ଉପରେ ଚଢ଼ିଲ ସେଇ ତା ତଳେ ଗୁମ୍ଫା ଅଛି ଆମେ ଦେଖିଛେ ତଳକୁ ଯାଇଛ ନାଇଁ ସେ ଗୁମ୍ଫାଟା କେତେ ବଡ଼? ମାନେ ସେ ସେ ଯୋଉ କୁଆଡ଼େ ମା ଲେଖା ତାର ହେଇଛନ୍ତି କହିହବନି। ଯୋଉ ମା ଲେଖା ହେଇଛନ୍ତି ଭିତରେ ଯୋଉ ପାହାଚ ଭଳିଆ ଏମିତି ହେଇଛି ଭିତରେ ଯୋଉଠି ମା ଲେଖା ଅଛି ତା ତଳକୁ ତଳକୁ ଅଛି ତଳକୁ ଖସିବ ତଳ ବାଟେ ଗୋଟେ ବାଟ ଅଛି ଏଟା ଖୋଲା ହେଇନି ଖୋଲା ହେଇନି ଏଇ ଯୋଉ ମାଘ ପୂର୍ଣ୍ଣିମା ଯାତ୍ରା ହେଉଛି ଏଟା ଖୋଲା ହବ ମାନେ ସଫାସଫି ହବ ସଫା ହବ ଆଖ ପୂର୍ଣ୍ଣିମା ଏଇ ଯୋଉ ଜୋରନ୍ଦା ଯାତ୍ରା ଯେବେ ସେବେ ସେବେ ହବ ଜୋରନ୍ଦା ଯାତ୍ରା ଯୋଉଦିନ ଡେଟ୍ ଏଇ ଆମର ଯାତ୍ରା ହଁ ଯେ ସେ ଆସୁଥିଲେ ପୂଜା କରୁଥିଲେ ଏଠୁ ପୂଜା କରୁଥିଲେ ଯେ ତାଙ୍କ ତାର ସ୍ତ୍ରୀକି ଧରିକି ଆଇଲେ। ବୋହୂକୁ ଧରିକି ଆସିଥିଲା ତା ବୋହୂକୁ ବହୁ ହଁ ହଁ ଶ୍ୱଶୁର ବୋହୂ ଆଜ୍ଞା ବୋହୂର ଛୁଆ ପିଲା ହେଇନାହାନ୍ତି ଆଜ୍ଞା ବାହା ହେଇଛି କିନ୍ତୁ ଛୁଆ ପିଲା ହେଇନାହାନ୍ତି ସେ ପନିକିଟା ଛାଡ଼ି ଆଇଲା ଆଜ୍ଞା ଏଇ ଯୋଉ ଭୋଗ ଲଗା ହେଇଥିଲା ଭୋଗ ଲଗେଇବାକୁ କଟାକଟି ପନିକିଟା ଛାଡ଼ି ଆଇଲା ପୁଣି ଫେରିଲା ବେଳକୁ ବାଟରେ ବୋହୂ କହିଲା ପନିକିଟା ବାପା ଛାଡ଼ି ଆଇଲେ ନା ଥାଉ ବର୍ତ୍ତମାନ ଭୋଗ ଲଗା ହେଇଛି ଆଉ ଯିବାନି ପଳେଇ ଆସ ନା ନାଇଁ ମୁଁ 7 ଦିନରେ ଥରେ ଆସନ୍ତି ପୂଜା କରିବାକୁ ଗୁରୁବାରକୁ ବିନା ପନିକିରେ କେମିତି ଗୁରୁବାର ଆସନ୍ତି ପୂଜା କରିବାକୁ 7 ଦିନରେ ଥରେ ମାଆଙ୍କୁ ପୂଜା କରନ୍ତି ଉପରେ ସେ ଦେହୁରୀ ଆଉ ତା ବୋହୂ ଆଜ୍ଞା ପନିକିଟା ଛାଡ଼ି ଆସିଲା ପରେ ବୋହୂ କେତେବେଳେ ନାହିଁ ବାଧ୍ୟ କରିଦେଲା ବୋହୂ ମାନିଲାନି ସ୍ତ୍ରୀ ଲୋକ ତ ପନିକିଟା ନ ନେଲେ ଘର ବି ଆଡ଼େ ଚାଲିବନି କଟାକଟି ଗଲା ବନ୍ଧ ସେ ଚଢ଼ିଲା ଜବରଦସ୍ତି କରି ଗଲା କହିଲା ନାଇଁ ମୁଁ ଯାଉଛି ଆଉ ଭୋଗ ଦିଆ ତ ଏତେବେଳକୁ ଆଇଲେଣି ଭୋଗ ଦେଇକିରି ଆଉ କିଛି ଅସୁବିଧା ନାହିଁ ଗଲା ଯେମିତି ଆଉ ଫେରିଲାନି ଦେହୁରୀ ଅପେକ୍ଷା କଲା ବୋହୂ ଏତେ ସମୟ ଗଲା କୁଆଡ଼େ ଆଇଲାନି ଗଲା ବେଳକୁ ଯେଉଁ ବାଟେ ଗଳିକିରି ପୂଜା କରିବାକୁ ଭିତରକୁ ଯାଏ ଯେଉଁ ପଥର ଫାଙ୍କେରେ ସେ ପଥର ଦୁଇଟା ସିଜ୍ ହେଇଯାଇଛି ବନ୍ଦ ହେଇଯାଇଛି ପୁରା ଘୁଞ୍ଚି ଯାଇଛି ପଥରଟା ସିଜ୍ ହେଇଯାଇଛି ଆଉ ବାଟ ନାହିଁ ମାନେ ବୋହୂ ଭିତରେ ଅଲରେଡ଼ି ରହିଯାଇଛି ସେଠୁ ସିଏ ଗୋଟେ କାଠ ଦେହୁରୀ ରାଗିକିରି ଶଳା ପୂଜା କରୁଥିଲେ ଯାଉଛି କାଠ ପାଠ କରି ଜଙ୍ଗଲରୁ ବହୁତ ଶୁଖିଲା କାଠ ପାଠ ଆଣି ଗଦେଇକିରି ନିଆଁ ଲଗେଇଲା ଯେ ସେ ଫୁଟିଲା ନିଆଁ ଏମିତି ଯେ 6 ଜାଗାରେ ଯାଇକିରି 6ଟା ନିଆଁ ପଇଲା 6 ଭଉଣୀ ପଳେଇଲେ ହଁ ଉଡ଼ିକିରି ଉପରେ ଯାଇକି ସେ ଯେଉଁ ଜାଗାରେ ପଇଲା ସେ ଜାଗାରେ ସେ ଗାଁ ବାଲାଙ୍କୁ ସ୍ୱପ୍ନ ହେଇଥିବ କାହାକୁ ନା ନହେଲେ ସେମାନେ ପୂଜା କଲେ କେମିତି ସେଠି ସ୍ୱପ୍ନ କାହାକୁ ଗୋଟେ ହେଇଛି ସେମାନେ ପୂଜା କରିଛନ୍ତି ମା ଭୁଆ ଶୁଣି ଏଠି ରହିଛନ୍ତି ସେ 6-7 ଜଣଙ୍କର ନାଁ ଥିଲା ବି ଆଉ ନଥିବ ସେମାନେ ଜାଣିଥିବେ କେତେ ପୁରୁଣା କଥା ବହୁତ ପୁରୁଣା ପାହାଡ଼ କ'ଣ ଆଉ ଏଇଟା କ'ଣ ଆମ ଗାଁ ଶିବ ମନ୍ଦିର ହେଇଛି ଆମେ ସ୍ଥାପନା କରିଛେ କୋଉଠୁ ମାନେ କ'ଣ ଦେବୀଙ୍କ ମୂର୍ତ୍ତି ଅଛି ମାନେ ପଥର ସେମିତି ପୂଜା କିଛି ନାହିଁ ମଉଳା ହାତରେ କ'ଣ ମୂର୍ତ୍ତି ଅଛି ନାଇଁ ସେ ପଥର ଅଛି ନା
ମୂଳା ନା ମହିରେ ପଥରଟା ପୂଜା କର ସେ ପଥର ନାଇଁ ସେ ପଥରକୁ ଯେମିତି ପଥର ସେ ପଥର ଖାଲି ନାମ ହିଁ ଆମେ ଯଥେଷ୍ଟ। ପୂଜା କରୁ। ତାରିଣୀ କ'ଣ ତାରିଣୀ କେମିତି ଦେଖିଛ? ଆଜ୍ଞା ପଥର ତାରିଣୀ ନାଁ ତ ଆଉ ପଥର କ'ଣ? ଏ ଆମର ତ ଭୁଆସୁଣୀ ପୁରା ପାହାଡ଼ ପାହାଡ଼ଟା ଆମର ବିଖ୍ୟାତ ଇଏ ପୁରା ଗୋଟେ ପୀଠ, ଇଏ ଶକ୍ତିପୀଠ। ମା ଭୁଆସୁଣୀ 7 ଭଉଣୀ ଶକ୍ତିପୀଠ। ଇଏ ଖାଲି ନୁହେଁ, ଏ 7 ଭଉଣୀ ଶକ୍ତିପୀଠ। 7 ଭଉଣୀଙ୍କର ପାୱାରଟା ୟାଙ୍କ ପାଖରେ ଅଛି। ଏ 7ଟା ପଥର ଅଛି ସପ୍ତଫେଣୀ ନାଗ। ଏବେ ବି ଅଛନ୍ତି ସେ ପଥର ରହିଛି ଏମିତି ବନ୍ଦ ହେଇକିନା ସବୁ ହଁ ପଥର ଘୁଞ୍ଚି ଯାଇଛି। ପଥର ତ ଗୋଟେ ପଥରରେ ଗୁମ୍ଫା ହେଇଛି, ଆମେ ଯାଉଛେ ଅଟୋମେଟିକ୍ ପଥର ଯଦି ଆର ଗୁମ୍ଫା ଲାଗିଗଲା ଆଉ ତ ଯାଇପାରିବନି ଭିତରକୁ ନା। ସେମିତି ବି ପୋଜିସନ୍ ସେଇଠି ତଳକୁ ଅଛି। ସେଇଠି ଅଛି ପୋଜିସନ୍, ପଥରର ଯେଉଁ ପୋଜିସନ୍ ସେଠି ତୁମେ ଦେଖିଲେ ଜାଣିପାରିବ। ତୁମକୁ ଯଦି କହିଦିଆବ ଯେ ଏଇ ପଥରଟା ଘୁଞ୍ଚି ଅଛି ଏଇଠି ରହିଯାଇଛି, ତୁମେ ଜାଣିପାରିବ ହଁ ହେଇଥିବ। ଆରେ ପାହାଚ ଭଳିଆ ଦେଖାଯାଉଛି। ହଁ ଆଜ୍ଞା ସେଇ ତଳକୁ ଯାଇଥିଲ? ନା ନାଇଁ ଭିତରକୁ ସେମିତି ବାହାରୁ ଦେଖାଯାଉଛି ପାହାଚ। ବାହାରୁ ଟିକେ ଦେଖାଉନି ଏମିତି ଉପରକୁ ଏମିତି ଗୋଟେ ଗଳିରେ, ଏଇ ଗଳିରେ ହଁ ଏମିତି ପାହାଚ ଭଳିଆ ହେଇଛି, ହଁ ତୁମେ ସେଠିକି ପଳେଇଥିଲ? ନା ଆମେ ସେଠି ନାଇଁ ତା ଭିତରକୁ ଯାଇନୁ। ଯୋଉ ପଥର ଅଛି ତା ତଳେ ତ ତାଙ୍କ ତଳେ ହଁ ବଡ଼ ପଥରର ହଁ ବଡ଼ ପଥର ତଳେ ଗୋଟେ ଗୁମ୍ଫା ଭଳିଆ ଅଛି, ଏଠି ପାହାଚ ଭଳିଆ ଦେଖାଯାଉଛି। ଏ ତ ବାହାରୁ ଦେଖାଯାଉଛି। ସେଠି ଠାକୁର ଅଛନ୍ତି, ଗୋଟେ ଠାକୁର ମୂର୍ତ୍ତି ଥୁଆ ହେଇଛି ଦେଖିଛ? ନା ଭିତରକୁ ଆମେ ଯାଇନୁ, ଆମେ ବାହାରୁ ଦେଖାଯାଉଥିଲା। ସେଠି ମୂର୍ତ୍ତି ବି ଅଛନ୍ତି। ହଁ ସେ ଆଗରୁ ବାବା ରହିକିନା ନିଆଁ ଫିଆଁ ଜାଳି ବସନ୍ତି, ଧୁନି। ଧୁନି ଜାଳିକିନା। ତାପରେ ଏଠି ଯିଏ ବାବା ଥିଲେ, ଏଠି ଜଣେ ମହିମା ବାବାଜୀ ଥିଲେ ଫାଷ୍ଟ ଆମ ଗାଁର ମଠଗରଳାରୁ, ଗଜେନ୍ଦ୍ର ଦାସ ତାଙ୍କ ନାଁ। ସିଏ ମହିମା ଭକ୍ତ ହେଇକିରି ତାଙ୍କ ନାଁ ହେଇଛି ଆମର ଏଇଟା କ'ଣ ତ ଗୌତମ ଦାସ। ଗୌତମ ବାବା ତାଙ୍କର ଜୋରନ୍ଦାରେ ତାଙ୍କ ନାଁ ଚେଞ୍ଜ କରାହେଇଛି। ଦୀକ୍ଷା ନେଲା ବେଳେ ଗୋଟେ ନାଁ ହୁଏ ଗୌତମ ଦାସ, କିନ୍ତୁ ଗଜେନ୍ଦ୍ର ଦାସ ତାଙ୍କ ନାଁ। ତାଙ୍କ ଘର ମଠଗରଳା। ସିଏ ଆମ ସାହିରେ। ସିଏ କହନ୍ତି ଯେ 12 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା ଗୋଟେ ସ୍ୱପ୍ନ ହେଇଥିଲା। ସେ ତାଙ୍କ ବାପାଙ୍କ ସାଙ୍ଗରେ ଗାଈ ଚରେଇ ଆସନ୍ତି ଜଙ୍ଗଲକୁ, ଗୌଡ଼ ଘର ପିଲା ତ। ସ୍ୱପ୍ନ ହେଇଥିଲା ଯେ ତୁ 12 ବର୍ଷ ବେଳେ ଜଙ୍ଗଲକୁ ଗାଈ ଚରାନ୍ତି। ସେ ରାତି ଶୋଇଛନ୍ତି, 3 ରାତି ସ୍ୱପ୍ନ ହେଲା ସେଇ ଗୋଟାକ ସ୍ୱପ୍ନ। ଆଜି ରାତି ଯୋଉ ହେଲା, କାଲି ସେଇଆ, ପରଦିନ ସେଇ ସ୍ୱପ୍ନଟା। ସେଠୁ ସେ ଜାଣିପାରିଲେ, କହିଲେ ତୁ ଯିବୁ ଭୁଆସୁଣୀ ପାହାଡ଼ ଉପରେ, ସେଇ ପଥର ଉପରେ କାଠ ଜମା କରିବୁ, ଶୁଖିଲା କାଠ, ଘିଅ ଜାଳିକିରି ମହିମା ଅଲେଖ କହିବୁ, ଡାକିବୁ। କେଉଁ ଦିନ? ଚତୁର୍ଦ୍ଦଶୀ ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯେଉଁଟାକି କାଲି ଗଲା। ଆଜି ପୂର୍ଣ୍ଣିମା ପଇଲା, କାଲି ଗଲା ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ସେଇଦିନ ଉପରେ ଘିଅ ଦେଇକିରି ମହିମା ଅଲେଖ କହିବୁ। ସେ ବାବାଜୀ କହୁଥିଲେ, ସେ ବାବାଜୀ ଦେହ ତ୍ୟାଗ କଲେଣି, ବୟସ ହେଇକିରି 80-90 ବର୍ଷ ହେଇକିରି। ପାହାଡ଼ର ମଉଳା ଭଣଜାଙ୍କର ଭୁଆସୁଣୀଙ୍କର ବହୁତ ଇତିହାସ ଅଛି ନା, ଆଉ କିମ୍ବଦନ୍ତୀ ଅଛି। ବୁଢ଼ା ଜାଣି ଶୁଣି କୁହନ୍ତି। ଭୁଆସୁଣୀ ପା ନାଁ ହେଉଛି ନୂଆ ବୋହୂ। ଆରେ ହେଲା ନା, ନୂଆ ବୋହୂ ଯାହା, ସେଇ ନୂଆ ବୋହୂ ପୁରା ରହିଲା ଏଠି। ସେଇ ଯୋଉ ଭୁଆସୁଣୀ ହେଇଗଲା, ସେ ଦେହୁରୀର ବୋହୂ ରହିଗଲା, ସେଇଠୁ ହେଲା ନା। ହେଲାନି। ସେଇଠୁ ନାଁଟା ଶୁଣି ଆଇଲେ ଆମେ ନା, ଆଉ ନହେଲେ ଆମ ବାପାମାନଙ୍କଠୁ ଆମେ ଶୁଣିଲେ ଏଇ କଥାଟା। ଆମ ବାପାକୁ ଆମ ବାପା କହିଥବ, ମୋ ବାପା। ତମେ କୋଉଠି ଷ୍ଟେଜରେ ହେଲାଣି, ଏମିତି ଶୁଣି ଶୁଣିକା କହି ତମେ ମଳା ଭଣ୍ଡା ଶୁଣିଲ, ସେଟା ସେଇଠିକି ଯାଉଛ ମଳା ଭଣ୍ଡା ତମ ପୁଅକୁ କହିବ। ଏମିତି ଏମିତି ହେଇ ଚାଲିଛି ସବୁ। ଠାକୁର ଯୋଉଟା ଖାଲି ନାଁଟା, କିନ୍ତୁ ଗୋଟିଏ ଜାଗା ଦେଖେ, ଏଇ ପଥରଟି, ଏଇ ପଥର 7 ଜଣ ହେଲେ 7 ଭଉଣୀ। ସେ ଅଛି 7ଟା ପଥର। ଏ ବଡ଼ ପଥର ଯୋଉ ଚଢ଼ିଥିଲ, ସେ 7ଟା ନା ଆଉ କ'ଣ ଗୋଟେ କି? 7 ଜଣ, 7ଟା ପଥରର ସମାହାରରେ ସେ ସପ୍ତଫେଣୀ ନାଗ ଭଳିଆ ସେ ଇଆଡ଼କୁ ଚଢ଼ିବା କଥା ନୁହଁ। ଆଉ କ'ଣ ଆମେ କ'ଣ କରିବା? ମା ଉପରେ ଚଢ଼ିବା ନା, ମା କାନ୍ଧରେ ଚଢ଼ୁନ କି? ଖାଲି ଗୋଡ଼ରେ ଚଢ଼ୁଛି, ଖାଲି ଗୋଡ଼ରେ, ଜୋତା ବନ୍ଦ। ଆମେ ଏଇନେ କ'ଣ ଜୋତା ଗୁରା ଯିଏ ଯାହା ଚଢ଼ିକି ଯାଉଛୁ। ଯେତେବେଳେ ଆମେ ଉପରକୁ ଲୋକ ବହୁତ ହାରରେ ଯିବେ, ଜୋତା ରହିବ ନାଇଁ, ଜୋତା ଯାଇପାରିବନି। ଏଇନେ ଜଣେ ଅଧିକ ଯାଉଛି, ଗୋଡ଼ କିଏ ଜୋତା ନ ମାଡ଼ିକିରି ବି ଯାଇପାରିବନି, ଏମିତି ପିଲା ଅଛନ୍ତି। ଆମେ ଆଗରୁ ଥରେ ଯାଇଥିଲୁ, ସେମିତି ପଶିଥିଲୁ, ବାଟ ପାଇଲୁନି। ସେଇ ବାଟଟା ଭାଲୁଟେ ଶୋଇଥିଲେ, ଉଠିକି ଗଲା ହାରି। ଭାଲୁଟା ମଣିଷ ଭଳିଆ ଚାଲେ ପୁରା, ତା ସାଉଣ୍ଡ ପୁରା ମଣିଷ। ଆମେ କହିଲୁ ଉପରେ ଗୋଟେ ମଣିଷ ଯାଇ ଡାକୁଛୁ, ଭାଇ। ଆମେ କହିଲୁ ଭାଇ କିଏ ଅଛ ଉପରେ, ସାଇଡ୍ ହେଇଯିବ ପଳେଇବ। ହଁ, ଏଠୁ ସେ ଶୁଣିଲାନି, ଏଠୁ ସେ ଚାଲୁଛି, କିନ୍ତୁ
ଭାଇ ଶୁଣୁନ କ'ଣ ବି ଯାଉଛ ଏଠୁ ସେ ରହିଗଲା ପୁରା ରହିଲା ଯେତେବେଳେ ଆଉ ଡାକିଲି ମୂଳରୁ ଚାଲିଲାନି ଏଠୁ ଆମେ ଲାଗିଲା ଏଇଟା ମଣିଷ ନୁହଁ ଆଉ କ'ଣ ପଳେଇ ଆଇଲୁ। ଭାଲୁ ଅଛନ୍ତି, ବାରା ଅଛନ୍ତି, ବାରା ତ ବହୁତ ଜଗୁଛନ୍ତି ଆସିକି ବା କିନ୍ତୁ ବାରା ହଁ ମାହୁଲପନ୍ଥୀ। ସେ ବଡ଼ ପଥର ତଳେ ତ କ'ଣ ଦିଟା ଗୁମ୍ଫା ଅଛି, ସେଇଟା ଭାଲୁ ଗୁମ୍ଫା ନା ଏରା କ'ଣ? ଆଉ ଗୋଟେ ଗୁମ୍ଫା ଆଉ ଗୋଟେ ପଥର ବାଁ ପଟେ ମାଆଙ୍କର ବାଁ ପଟେ ଅଛନ୍ତି ପୁରା ସଫା ଥିଲା ଭଳିଆ ଲାଗୁଛି, ଝାଡ଼ୁ ଫାଡ଼ୁ ହେଲା ଭଳିଆ। ଝିଙ୍କ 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 ପୁରା ସଫା କରି ରହେ। ହଁ ଇଆଡ଼ୁ ଗଲା ବେଳକୁ ଫାଷ୍ଟ ଗୋଟେ ଗୁମ୍ଫା ପଡ଼ିବନି, ଆମେ ଏଠାରେ ରହୁ, ମୁଁ ରାତି ରହୁ। ସେଇଟା ମଣିଷ ଗୁମ୍ଫା ଭଳିଆ ଲାଗୁଛି। ହଁ ସେଟା ଆମେ ରହୁ। ଆମେ ଗୋଟେ ପଶି ହବନି, ପେଟେଇକି ପଶିଲେ ପେଟେଇକି ନାହିଁ ଆମର ସ୍ୱତନ୍ତ୍ର କେଡ଼େ ବଡ଼ ଶୋଇ ହବ ପୁରା। ପାହାଡ଼ରେ ଗୁମ୍ଫା ଅଛି 100 ଲୋକ ରହିବେ। ନା ମ ମଲା ମାନେ କୋଉ ପଟେ? ଭୁଆଶୁଣୀଙ୍କର ଇଆଡ଼କୁ ସିଆଡ଼କୁ ଜିନିଷ ଅଛି, ପଥର ଅଛି, ମୁଣ୍ଡ ଖରାପ ହେଇଯିବ ଦେଖିଲେ। କ'ଣ କ'ଣ ଅଛି କେମିତି? ବହୁତ ଅଛି, ମାଆର ଜିନିଷ ବହୁତ ଅଛି, ସବାରି ଫବାରି ପାଲିଙ୍ଗି ଫାଲିଙ୍ଗି ସବୁ ତାର ଗୋଟେ ବାହାଘର ଇଏ କରିଛନ୍ତି ମୌଳା ମଣଜାର ସେମିତି ୟାଙ୍କର ଭୁଆଶୁଣୀର ପଥର ସବୁ ପଥରର ଆକୃତି ସବୁ ହେଇଛି। ବାଁ ପଟେ ଗୋଟେ ପାହାଡ଼ ତାଙ୍କ ପଛକୁ ଆଡ଼କୁ ମୁଣି ଆଡ଼ୁ ପଶ୍ଚିମ ଦିଗକୁ ଆପଣ କେବେ ଯାଉଛନ୍ତି? ସେଟା ବାଟ ଖୋଲି ହେଇନି। ଯଦି ପାହାଡ଼ରେ ଏ ମାଆଙ୍କର ଉନ୍ନତିକରଣ ହେଇଯାଆନ୍ତା ଉପରେ ଚାରିଆଡ଼େ ବାଟ ଖୋଲିକିରି ସବୁ ଜାଗାକୁ ଦେଇଯାଆନ୍ତା ଡାଇରେକ୍ସନ୍, ତମେ ଯିଏ ଯୁଆଡ଼େ ବୁଲିକିରି ଜଙ୍ଗଲ ଟାଙ୍କ ବୁଲିଲେ ବି ସରିବନି, 15 ଦିନ ବୁଲିଲେ ବି ଯେତେ ଠାକୁରଙ୍କ ଜାଗା ଅଛି ସରିପାରିବନି। ଜିନିଷ ପଥର ଅଛି, ମୁଣ୍ଡ ଖରାପ ହେଇଯିବ ବା ଏମିତି ଅନେଇଲେ। ଗୋଟେ ଗୋଟେ ମହୁ କରୁଛି ଶଗଡ଼ ଚକ ଜଳିକି ସେଡ଼ି ମହୁ ପଥର ଉପରେ ହେଇଥାଉ, ପଥରରେ ମହୁ ଓଳିଥିବ, ବିରାଟ ବିରାଟ ମହୁ। ତଥାପି ଶଳା ସେପଟ ଜୁଆଙ୍ଗ ନେଇଯାଆନ୍ତି ସେ ମହୁକୁ, ସେ ତଳୁ ନିଆଁ ନଗେଇ ଧୂଆଁ କରି ଦେଇକିରି ଉଠେଇ ଦେଲେ ବୁଡ଼ିଗଲେ, ଇଏ ଶଳା ନିଶାଣି କରି ଚଢ଼ି ମାନେ ଯୋଡ଼ିକି ଭଣଜା ଟାର୍ଗେଟ୍ କୁଆଡ଼େ କରିଥିଲେ, ମାମୁଁ ଟାର୍ଗେଟ୍ କରିଥିଲେ ବାବା ପାଇଁ, ଆମେ ବୁଢ଼ା ସେଇ ଗୋଟେ ଜଣେ ଝିଅଙ୍କୁ। ହଁ ସେଠୁ ତାଙ୍କ ଭିତରେ ଯୁଦ୍ଧ ହେଇକିରି ବହୁତ ଯୁଦ୍ଧ, ଗୋଟେ ଘମାଘୋଟ ଯୁଦ୍ଧ ହେଇଛି ମାମୁଁ ଭଣଜା ଭିତରେ ଯୁଦ୍ଧ ହେଇକି। ହଁ ବହୁତ ଲୋକ ମଲେ। ତାଙ୍କର ତ ଆଉ ଲୋକ ନଥିଲେ, ତାଙ୍କର ସବୁ ଥିଲେ ଜୀବଜନ୍ତୁ ଭଳିଆ, ବହେ ମାନେ ସାପ ସର୍ପ, ଦେଖ ସର୍ପର ଗୋଟେ ଅଂଶ ବିଷ ଫଣାଟା ଗୋଟେ ଅଛି, ଏଇପଟେ ଗୋଟେ ପଥର ଏକ୍ଜାକ୍ଟ ଫଣାଟା କଟିଯାଏ, ଏଇଟା 40 ଫୁଟ, ଏଇପଟେ ଗୋଟେ ଏମିତି କରି ନାଗ ଏମିତି ଫଣା ଟେକିଛି, କେହି ତିଆରି କରିନି ଏଇପଟେ, ସେଟାକୁ ଆମେ ବି ଲୋକଙ୍କୁ ଦେଖେଇଥିଲୁ ସେ ଯାତ୍ରା ବର୍ଷ। 40 ଫୁଟ ଉଞ୍ଚାର ନାଗ, 40 ଫୁଟ 50 ଫୁଟ ଭଳିଆ ଗୋଟେ ପଥର ଏମିତି ଯାଇଛି, ଏମିତି ତିଆରି ହେଇଛି, ଏମିତି ଫଣା ଦେଖିଛି, ଏମିତି କରି ମାନେ ତିଆରି ଏକ୍ଜାକ୍ଟ ବି କିଏ କହ ତିଆରି କରିଛି। ଆଉ ସେଗୁଡ଼ା ସବୁ ରହିଛି ନା ବହେ ଜିନିଷ, ଗୋଟେ ବୃଷଭ ଭଳିଆ ରହିଛି, ଯାଇକି ଦେଖି ଯୁଆଡ଼େ ଦେଖ ନାଗଙ୍କର ବେଶୀ ଅଂଶ ବିଶେଷ ରହିଛି, ନାଗ, କୁମ୍ଭୀର, ବେଙ୍ଗ, ଯେତେ ଜୀବ, ହାତୀ, ଘୋଡ଼ା, ସବୁ ବଡ଼ ଆକାରର ପଥର ଗୁଡ଼ାକୁ ଅନୁମାନ ତମେ ଖାଲି ଆଖିରେ କରିପାରିବ ନାହିଁ। ପଥରଟା ବାସ୍ ଭଲ ସେ ଦୂରରୁ ଦେଖନ୍ତେ କି କିଏ ଗୋଟେ ଦେଖନ୍ତା ଜାଣିପାରିବନି, ପଥରଟାକୁ ପୁରା ଚାରିକର ବୁଲିକରି ତମେ ଦେଖିପାରିବ ଯଦି, ବା ଉପରେ ଠିଆ ହେଇକରି ପଥରଟା ଯଦି ନଜର କରିପାରିବ ତମେ ଜାଣିପାରିବ ଏଇଟା ଆକୃତି କ'ଣ ଅଛି। ଏଇଟା ଆମର ଗୋଟେ ପଥର ଅଛି ହାତୀ ଭଳିଆ, ଏଇଠି ଦିଶୁଛି ଆଖି ଆଗରେ, ଏଇଟା ଆମ ପୁରୁଣା ମଠ ଆଗରେ ସେ ରହିଥିଲା, ପୁରୁଣା ମଠ ହାତୀର ଆଗରେ ମଠ ହେଇଥିଲା, ପୁରୁଣା ମଠ ଏଇଟା। ଏଇଟା ପଥରଟା ଦେଖୁନ, ଏଇଟା କଳାଟା ଦୁଶୁଛି, ଯାହା ଦେଖିବ, ଦେଖିନାହିଁ ପଥରଟା ମୂଳା ତମେ ଯୋଉ ବାଟେ ଗଲ ସେ ସାମ୍ନାରେ ପୁରା ଏକ୍ଜାକ୍ଟ ହାତୀ କିଏ କରିଛି। ଆଉ କ'ଣ ଏଟା ଜବରୀ ପଥର ପଡେ, ସେଇ ତ ବଡ଼ ପଥରଟା, ବଡ଼ ପଥରଟା ଡାହାଣ ପଟ ପଡ଼ୁଛି। ପୁରୁଣା ମଠ ଆଗରୁ ଚାଳିଆ ଥିଲା, ଏଠି ରହୁଥିଲେ, ଚାଳ ଘର ହେଇଥିଲା, ବଡ଼ ଚାଳ ଘର। ଏମିତି ଆମ ଏଇ ସବ୍ ଡିଭିଜନ କ'ଣ ଯାଜପୁର ଟୁ କାମାନର ଭିତରେ, ଏଇ ଯେଉଁ ତାଳଚେର ଭିତରେ ଏମିତି ଚାଳ ଘର ମଠ ଜଙ୍ଗଲ ଭିତରେ କେଉଁଠି ନାହିଁ, ସେଟା ହେଇଥିଲା, ସେଟା ସମସ୍ତଙ୍କ ଚେଷ୍ଟାରେ ହେଇଥିଲା। ତା ଚାରିପଟ ବାର ବି ଥିଲା ବୋଧେ, ପୁରା ସବୁ ଇଏ ଦିଆ ହେଇଥିଲା, ଏଇଭଳି ବାର ଦିଆ ହେଇଥିଲା ବି, ବାଉଣ୍ଡରୀ ବଗିଚା ବି ହେଇଥିଲା, ଫୁଲ ବଗିଚା ବହୁତ ହେଇଥିଲା, ସବୁ ରଜନୀଗନ୍ଧା ମଲ୍ଲି ସବୁ ଲାଗିଥିଲା, ସେ ଭାଙ୍ଗିଗଲା ସବୁ। ଆପଣ ସକାଳୁ ଆସୁଛନ୍ତି, ସନ୍ଧ୍ୟାକୁ ଯାଉଛନ୍ତି? ହଁ, ସୂର୍ଯ୍ୟ ଉଦୟ ବେଳକୁ ଆସିବି, ସୂର୍ଯ୍ୟ ଅସ୍ତ ବେଳକୁ ଯାଉଛି।
ରାତି ମୁଁ ରହିବାକୁ ଏଇ କବାଟ ଲାଗିଲେ ମୁଁ ଆଉ ଯାଏନି ଗାଁକୁ। ଏଇଠି ରନ୍ଧାବଢ଼ା କରି ଖାଇକିନା ରହିବେ? ମୁଁ ରହେ ତ, ମୁଁ 15 ବର୍ଷ ରହିଥିଲି। ଏଇ ଯାଉଛି 6 ବର୍ଷ ହେଲା, ଆମ ବଡ଼ ପୁଅ ବାହାରିଲା ଦିନ ଠାରୁ ମୁଁ ଯାଉଛି। ରାତି ରହୁଛି ଘରେ, କ'ଣ ବି 2 ଜଣଙ୍କ ପୁଅ ବାହାରେ ରହୁଛନ୍ତି ନା, ଘରେ କେହି ନାହିଁ। ଘରେ ବି ଆମର ଠାକୁର ପରିବାର ସବୁ ଅଛନ୍ତି, ଆଉ ତାଙ୍କୁ ନ ଦେଖିଲେ ତ ପୁଣି ହେଉନି। ତଥାପି ଏବେ ମୁଁ ଛାଡ଼ିଦେବି, ଏଇ 25 ମସିହାଟା ପୁରା ରହିଯିବି, ଆଉ ଗାଁକୁ ଯିବିନି। ପୁରା ଖାଲି ପାଣିଟା ଏଠି ଟିକେ ସୁବିଧା କରିଦେଲେ, ସରକାରଙ୍କୁ କୁହାହେଇଛି ଯେ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ଲେଖିକିରି, ଏଇଟା ଗୋଟେ ପୀଠରେ ପାଣି ନାହିଁ, ଘର ନାହିଁ, ଆମକୁ ଦିଆଯାଉ ବୋଲିକିରି ଆଦିବାସୀ ପୀଠ ଟାଙ୍ଗରପଡ଼ାବାଲା ଡିମାଣ୍ଡ କରିକିରି ଲେଖିଛନ୍ତି। ଗୋଟେ ସୋଲାର ପାଣି ସିଷ୍ଟମ୍ ଏଠି ପଡ଼ିଆଟାରେ କରିବା ପାଇଁ ଦାବି ଆମେ ଜଣେଇଛୁ। ବୋରୱେଲ୍ଟେ ଖୋଳା, ବୋରୱେଲ୍ ସୋଲାର ସିଷ୍ଟମ୍, କରେଣ୍ଟ ସେଇଥିରୁ ସେ ପାଣି ଉଠେଇକି ଦେବା। ଆଉ ଏଠି ଆମେ ଢକଢାକ କରିକିରି ପାଣି ପିଇପାରିବୁନି କି ହେବନି। ଲୋକ ଏଠିକି ଆଗରୁ ବହୁତ ମଠ ଟିକେ ଲୋକ ଆଉଥିଲା, ଆଉ ଏବେ ଆସୁନାହାନ୍ତି? ବାହାର ଲୋକ ବହୁତ ଅଛନ୍ତି ବାହାରୁ, ଗାଁରୁ ବେଶୀ ନାହିଁ। ଗାଁରୁ ବେଶୀ ନାହିଁ। ଗାଁରୁ ଏବେ ଆଇଲେଣି, ଏବେ ଗାଁରୁ ଆଇଲେଣି, ଦଳେ ଟୋକା ଆଇଲେଣି ସବୁ। ଆମ ପିଲାଗୁଡ଼ା ଯେଉଁଟା ପୁରୁଣା ସେଇ ମଠ ତିଆରି କରିନଥିଲେ, ସେ ପିଲାଗୁଡ଼ା ମୋଟେ ଆସୁନଥିଲେ, ଏବେ ଆସ୍ତେ ଆସ୍ତେ ଆଇଲେଣି। ଠାକୁର ଯାହାକୁ ଡାକିବ ତା ଅନ୍ତରରେ ସିଏ ଆସିପାରିବ। ତମକୁ ବୋଧେ ଆଜି ଡାକିଛି, ତମେ ଉପରକୁ ଆମେ 2 ଥର ଆଇଲୁଣି, 3 ଥର ବାଟ ପାରୁନଥିଲା, ଆଜି ପାଇଲୁ। ଆଜି ଭାଲୁ ସାଙ୍ଗେ ଭେଟ ହେଇଛି କହୁଛୁ, ମାନେ ଏମିତି ଯିବାକୁ ମନ ହେଲା, କହିଲି ନାଇଁ ରାସ୍ତା ତ ଖୋଜିକି ରହିବୁ, ଆଉ ଭାଲୁ ସାଙ୍ଗେ ଭେଟ ହେଇଗଲା। ଉପରକୁ ପୁରା ଭାଲୁ ଶୋଇଥିଲା। ଉପରକୁ ସମସ୍ତେ ଯାଇପାରିବେନି, ନାଇଁ ନାଇଁ, ତା ଡୋରି ନ ନାଗିଲେ। ମା ଭୁଆ ଶୁଣି ଆମେ ସେଇଠୁ ପୁଣି ବାଟ ପାଉନଥିଲୁ, ମୁଁ କହିଲି ଆପଣ ଦେଖିକି କେଉଁ ଦିନ ମୋବାଇଲ ପୂର୍ଣ୍ଣମାରେ ତମେ ଆଜି ଆସିକିରି ଉପରକୁ ଗଲ ମାନେ ଭଲ ଭଲ। ମାର ଆଶୀର୍ବାଦ ରହିବ।